ପିଲାମାନେ ଆଜି ଆମେ ପଢ଼ିବା ପାଠ 19 ତରୁ ନ ଶବ୍ଦ। ପାଠ 19 ଚିତ୍ର ଦେଖି ପଢ଼ିବା। ତ ତକିଆ ତନ୍ତ ତପ ତବଲା। ତ ତକିଆ ତନ୍ତ ତପ ତବଲା। ଥ ରଥ ପଥ ଥଣ୍ଟ ଥଳି। ଥ ରଥ ପଥ ଥଣ୍ଟ ଥଳି। ଦ ଦଉଡ଼ି ଦମକଳ ଦର୍ପଣ ଦନ୍ତ। ଦ ଦଉଡ଼ି ଦମକଳ ଦର୍ପଣ ଦନ୍ତ। ଧ ଧରଣୀ ଧନୁ ଗଧ ଧଉଳି। ଧ ଧରଣୀ ଧନୁ ଗଧ ଧଉଳି। ନ ନଟୁ ନୟନ ନଖ ନଈ। ନ ନଟୁ ନୟନ ନଖ ନଈ।